ଭାରତକୁ ମିଳିବାକୁ ଯାଉଛି ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ସଫଳତା। ବ୍ରହ୍ମୋସ୍ ସୁପରସୋନିକ୍ ମିସାଇଲ୍ କିଣିବାକୁ ଅନେକ ଦେଶ ପ୍ରକାଶ କରୁଛନ୍ତି ଆଗ୍ରହ। ଫିଲିପାଇନ୍ସ ଭାରତଠାରୁ ବ୍ରହ୍ମୋସ୍ ସୁପରସୋନିକ୍ ଆଣ୍ଟିସିପ୍ ମିସାଇଲ୍ କିଣିବାକୁ କଲା ଚୁକ୍ତି। ଭାରତୀୟ କ୍ଷେପଣାସ୍ତ୍ରର ଚମକ ଅନ୍ୟ ଦେଶମାନଙ୍କରେ ପହଞ୍ଚିଲାଣି। ଭାରତରେ ତିଆରି ବ୍ରହ୍ମୋସ୍ କ୍ଷେପଣାସ୍ତ୍ରକୁ ନେଇ ଫିଲିପାଇନ୍ସ ଭାରତ ସହ ଚୁକ୍ତି ମଧ୍ୟ କରିସାରିଲାଣି। ଏହା ମଧ୍ୟରେ ଡିଆର୍‌ଡିଓର ମୁଖ୍ୟ ସତୀଶ ରେଡ୍ଡି କହିଛନ୍ତି ଯେ ଭୂମିରୁ ଆକାଶକୁ ଆକ୍ରମଣ କରିପାରୁଥିବା ଭାରତୀୟ କ୍ଷେପଣାସ୍ତ୍ର ବ୍ରହ୍ମୋସ୍ କିଣିବା ପାଇଁ ଅନେକ ଦେଶ ଆଗ୍ରହ ଦେଖାଇଛନ୍ତି। ସେ କହିଛନ୍ତି ଯେ ଦେଶରେ ରପ୍ତାନୀ କ୍ଷମତା ବିଶିଷ୍ଟ ଅଧିକ ସିଷ୍ଟମ ବିକଶିତ କରାଯାଉଛି। ଶ୍ରୀ ରେଡ୍ଡି କହିଛନ୍ତି ଯେ ଏୟାର ମିସାଇଲ୍ ଆକାଶ, ଏକ୍ସଟ୍ରା ମିସାଇଲ୍, ଆଣ୍ଟି ଟ୍ୟାଙ୍କ ମିସାଇଲ୍, ରାଡାର ଓ ତାର୍ପିଡୋକୁ ନେବା ପାଇଁ ଅନେକ ଦେଶ ଆଗ୍ରହ ପ୍ରକାଶ କରିଛନ୍ତି। ଅତ୍ୟାଧୁନିକ ଟେକ୍ନୋଲୋଜି ଯୁକ୍ତ ରପ୍ତାନୀ କ୍ଷମତା ଓ ଅଧିକ ପ୍ରତିରକ୍ଷା ପ୍ରଣାଳୀ ବିକଶିତ କରାଯାଉଛି। ଆଗାମୀ ବର୍ଷମାନଙ୍କରେ ବିକଶିତ ଟେକ୍ନୋଲୋଜିର ରପ୍ତାନୀରେ ଖୁବ୍ ବୃଦ୍ଧି ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସ୍ୱଦେଶୀ ଟେକ୍ନୋଲୋଜି ବିକଶିତ କରିବାକୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉନ୍ନତ ଟେକ୍ନୋଲୋଜି ଓ ପ୍ରଣାଳୀ ବିକଶିତ କରିବାକୁ ଲକ୍ଷ୍ୟ ଦେଇଛନ୍ତି ଓ ଆମେ ତା ଉପରେ କାମ କରୁଛୁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଭାରତଠାରୁ ବ୍ରହ୍ମୋସ୍ କ୍ଷେପଣାସ୍ତ୍ର କିଣିବା ପାଇଁ ଫିଲିପାଇନ୍ସ ଚୁକ୍ତି କରିବା ପରେ ଚୀନ୍‌କୁ ବଡ଼ ଝଟକା ଲାଗିଛି। ଚୀନ୍‌ର ଆକ୍ରମଣାତ୍ମକ ଆଭିମୁଖ୍ୟର ସାମ୍ନା କରୁଥିବା ଫିଲିପାଇନ୍ସ ଭାରତଠାରୁ ବ୍ରହ୍ମୋସ୍ କିଣିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲା। କିଛିଦିନ ପୂର୍ବରୁ ଫିଲିପାଇନ୍ସ ଭାରତଠାରୁ ବିଶ୍ୱର ସବୁଠାରୁ କ୍ଷିପ୍ର ସୁପରସୋନିକ୍ ଆଣ୍ଟି ସିପ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ୍ କ୍ରୟ କରିବାକୁ ଅନୁମୋଦନ ଦେଇଥିଲା। ବ୍ରହ୍ମୋସ୍ ମିସାଇଲ୍ ପାଇଁ ଏହା ହେଉଛି ପ୍ରଥମ ଅର୍ଡର ଓ ଏହାର ମୂଲ୍ୟ 375 ମିଲିୟନ ଆମେରିକୀୟ ଡଲାର। ଫିଲିପାଇନ୍ସ ଦ୍ୱାରା ଭାରତଠାରୁ ଏହି ମିସାଇଲ୍ କ୍ରୟ କରାଯିବାର ସବୁଠାରୁ ବଡ଼ କଥା ହେଲା ଯେ ଆମେରିକାର ସହଯୋଗୀ ଦେଶ ବୋଲି ଧରାଯାଉଥିବା ଫିଲିପାଇନ୍ସ ନିଜର ସୈନ୍ୟ ପ୍ରସ୍ତୁତି ପାଇଁ ଭାରତ ଓ ରୁଷ ଦ୍ୱାରା ମିଳିତ ଭାବେ ତିଆରି କରାଯାଇଥିବା ବ୍ରହ୍ମୋସ୍ ମିସାଇଲ୍ ଉପରେ ବିଶ୍ୱାସ ବ୍ୟକ୍ତ କରିଛି। ବ୍ରହ୍ମୋସ୍ ସୁପରସୋନିକ୍ ମିସାଇଲ୍ ଧ୍ୱନିର ଗତିଠାରୁ 3 ଗୁଣ ଅଧିକ କ୍ଷିପ୍ର ଗତିରେ ଅର୍ଥାତ୍ 4321 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆକ୍ରମଣ କରିବାର କ୍ଷମତା ରଖିଛି। ବର୍ତ୍ତମାନ ପରିସ୍ଥିତିରେ ଚୀନ୍ ଫିଲିପାଇନ୍ସକୁ ନାଲି ଆଖି ଦେଖାଇ ଧମକାଉଛି। ଚୀନ୍‌କୁ ଏହି ଚୁକ୍ତି ଫଳରେ ବଡ଼ ଝଟକା ଲାଗିଛି। ବାସ୍ତବରେ ଦକ୍ଷିଣ ଚୀନ୍ ସାଗରରେ ଚୀନ୍ ସହିତ ଫିଲିପାଇନ୍ସର ଅଧିକାର କ୍ଷେତ୍ରକୁ ନେଇ ବିବାଦ ଲାଗି ରହିଛି। ଏପରି ପରିସ୍ଥିତିରେ ଫିଲିପାଇନ୍ସ ବ୍ରହ୍ମୋସ୍ ମିସାଇଲ୍‌କୁ ନିଜର ଉପକୂଳରେ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।